ଓଡ଼ିଶାବାସୀ ଜାଣି ସାରିଲେଣି ଯେଉଁ ପରିବର୍ତ୍ତନର ହାୱାରେ ନୂଆ ସରକାର ଆସିଛି ସେ ସରକାର କେବଳ ଡାଇଲଗ୍ ମାରିବା ଭିତରେ ସୀମିତ ଅଛି ଏବଂ କାମ କରିବାର ତରିକା ତାଙ୍କର ଯେଉଁ ଆଗ୍ରହ ଯେଉଁ କାମ କରିବା ପାଇଁ ଯେଉଁ ମାନସିକତା ସେ କଥା ଲୋକମାନେ ହୃଦଙ୍ଗମ କରିସାରିଲେଣି ଗୋଟିଏ ଜୁମୁଲା ସରକାର ତେଣୁ ଶିଳ୍ପ ପ୍ରତିଷ୍ଠା କରିବା କଥା କହିଲେ ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳ ବ୍ୟବସ୍ଥା ଭିତରେ ଯେତିକି ଶିଳ୍ପର ଆଗମନ ହୋଇଛି ଓଡ଼ିଶାକୁ ତାକୁ ସେମାନେ ଚଳେଇ ରଖିବା ଦରକାର ତାକୁ ଆଗକୁ କେମିତି ନେବେ କେମିତି ବ୍ୟବସ୍ଥା ବ୍ୟବସ୍ଥିତ ହେବ ସେସବୁ ଶିଳ୍ପାୟନ ତାକୁ ଦେଖିବା ଦରକାର ତେଣୁ କେବଳ ଭାଷଣବାଜି ଭିତରେ ସୀମିତ ରହି ସେ ତାଙ୍କ ଯୋଜନା କରୁଛନ୍ତି ଏବଂ ତାଙ୍କର ଅଗ୍ରସର ହେଉଛନ୍ତି ମନା ନାହିଁ ରାଜ୍ୟରେ ଶିଳ୍ପାୟନର ଆବଶ୍ୟକତା ଅଛି ଏବଂ ସରକାରଙ୍କର କର୍ତ୍ତବ୍ୟ ଶିଳ୍ପାୟନକୁ ଆମନ୍ତ୍ରିତ କରିବା ରାଜ୍ୟ ପ୍ରତି ପ୍ରତିଷ୍ଠା କରାଇବା କିନ୍ତୁ ଯେଉଁ ଶିଳ୍ପ ଚାଲିଥିଲା ଆମର ପାରାଦୀପରେ ଜିନ୍ଦଲ ଆର୍ସଲ ମିତଲ କାମ ଆରମ୍ଭ କରିଥିଲେ ସେ ବର୍ତ୍ତମାନ ଠପ୍ ହେଇଯାଇଛି କାହିଁକି ଠପ୍ ହେଇଛି ତାର ଜବାବ ସରକାର ରଖିବା ଦରକାର ତେଣୁ ଯେଉଁ ଶିଳ୍ପାୟନ ଚାଲୁଛି ଅଗ୍ରଗତି ହେବା ପଥରେ ତାକୁ ଆହୁରି ତ୍ୱରାନ୍ୱିତ କରିବା କ୍ରିୟାଶୀଳ କରିବା ଦାୟିତ୍ୱ ଥିବା ସରକାର ନୂଆ ଶିଳ୍ପାୟନକୁ ଆହ୍ୱାନ ଦେବା ପାଇଁ ରୋଡ଼ ଶୋ' କରିବେ ସମୟ କହିବ ବିଜୁ ଜନତା ଦଳର ନୂଆ ସଦସ୍ୟତା ସଂଗ୍ରହ ଅଭିଯାନ ଆସନ୍ତା ନଅ ତାରିଖରୁ ଆରମ୍ଭ ହେଉଛି ଏବଂ ଆମର ନେତା ସହିତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ସେଦିନ ଆଭାସ ମାଧ୍ୟମରେ ମଧ୍ୟ ଆମ ନେତା ତାକୁ ଉଦ୍ଘାଟନ କରିବେ ଏବଂ ଆମେ ଯେତେ ଅଧିକା ମେମ୍ବର ହୋଇପାରିବ ଗତ ଟାର୍ଗେଟ୍ଠାରୁ ମଧ୍ୟ ଅଧିକା ମେମ୍ବର ହେବାର ଚେଷ୍ଟା କରିବେ ଏବଂ ଆମର ସଦସ୍ୟତା ଅଭିଯାନ ହେଲା ପରେ ଦଳର ସାଙ୍ଗଠନିକ କାର୍ଯ୍ୟ ଚାଲିବ ଜୟପରାଜୟ ରାଜନୀତିରେ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ଆମ ଲୋକମାନଙ୍କ ଭିତରେ ସେଇ ଜୋସ୍ ଅଛି ସେଇ ତାଙ୍କର ଆଗ୍ରହ ଅଛି ଏବଂ ଭଲ ପାଇବା ଦଳ ପ୍ରତି ନେତାଙ୍କ ପ୍ରତି କିଛି ଟିକେ ବି କମ୍ ହୋଇନି ଏବଂ ଆମେ ଗତକାଲି ଯେତେବେଳେ ପଦଯାତ୍ରା ଆରମ୍ଭ କଲୁ ଆପଣ ଦେଖିବେ ସାରା ଓଡ଼ିଶାରେ ଯେଉଁଠି ପଦଯାତ୍ରା ଆରମ୍ଭ ହୋଇଛି ଲୋକମାନେ ସ୍ୱତଃସ୍ଫୁର୍ତ୍ତ ଭାବରେ ଆସିଛନ୍ତି ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ସମର୍ପଣ ଭାବ ଦଳ ପ୍ରତି ଭଲ ପାଇବା ପ୍ରଦର୍ଶନ କରିଛନ୍ତି ତେଣୁ ଆମର ସେଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ ଆମ ଦଳ କ୍ଷମତାର ପୂର୍ବରୁ ଥିଲାବେଳେ ମଧ୍ୟ ଦଳର କର୍ମୀମାନଙ୍କର ଯେଉଁ ଆଗ୍ରହ ଯେଉଁ ଭଲ ପାଇବା ଥିଲା ଶାସନ ବ୍ୟବସ୍ଥା ରହିବା ଭିତରେ ସେଇଆ ଅଛି ଆଜି ମଧ୍ୟ ସେୟା ଅଛି ତା ଦେହରେ କିଛି ଏପଟ ସେପଟ ହେବ